जय जगन्नाथ संग माने मुरिंकि आपण मानको स्वागत करछु मोर गोटे नुआ ब्लॉग रे आपण मान सब केमेति अछंति महाप्रभु श्री जगन्नाथक कृपा रु आपण मान सब बले भलो रहंतु खुश रे रहंतु आ सुस्थ रहंतु मु आज सकाळ ब्लॉग रे स्टार्ट करछि आ शनि मंदिर रु त बहुत दिन होला म शनि मंदिर जाय नथिलि त आज टिके भाबिलु जाउछि शनि म शनि देव को प्रणाम करिके आसिबि त सेठी जाय कि देखे त बहुत भीड़ थिला एते भीड़ थिला जे पाखापाखि मते 3-4 घंटा लागिगला सेठी पूजा करिकि फेरिला बेलकु फेरिला बेलकु बाटरे पड़ला नुआ बस स्टाण आमर गोटे नुआ बस स्टाण आम मार्केट रे तयारी होउछि जेहेटा मु केबे देखि नथिली हेले सुनिथिली हेले एते सुंदर बना होउछि सेटा ऑलरेडी 90% काम तार सरी गलानी हेले मु भाबेल टिके गला बेले देखि देखि जेबी त मु देखि देखि गली आमर नुआ बस स्टाण आपण माने देखंतु केते सुंदर हेइछि हाय सांग माने एबे तो टाइम हेलाणी पाखापाखी 1:30 बाजलाणी तो मोर रोसे ऑलरेडी सरी गलाणी माने आ गोटे खाली भजा बसछे मोर के लेट रे रोसे गली कहिना शनि मंदिर रु फेरला बेलकु पाखापाखी टाइम 12:00 हे गलाणी तो सेत पई मु आसी गी टिके रेस्ट नै कि हेट बहुत भीड़ होइतला ना तो सेठू सारे के आसी गी टिके खाई के रेस्ट नै ले रेस्ट नै सल्ला पर गली रोसे करिया को तो रोसे सरीगलाने चलतु मुझे देखा कि मुझे रोसे कौन कर रोसे मोर हो ये जहनि आलू आ सजना नाड़ी पकई तरकारी ये हूँ भात ये बसीचि मोर बोईतालु आ कलरा आलू पकईना पकईकि भजा कर तो कौ मान को एमती भजा खाया भल लगे कमेंट कर ଏହିପରି ଖାଇସାରି ଟିକେ ରେଷ୍ଟ ନେଇ ତାପରେ ବେଳଓଳି କାମ ସାରି ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚା ପିଇଥିଲି ମୋତେ ଚା ପିଇବାକୁ ବହୁତ ଭଲ ଲାଗେ ହେଲେ କ'ଣ କରିବି ତ ଚା ମୋତେ ଛାଡ଼ିବାକୁ ପଡ଼ିଥିଲା ଏଇଠି କଣ୍ଟିନ୍ୟୁ ମାସେ କି 1.5 ମାସ ହେବ ମୁଁ ଟୋଟାଲ ଚା ହିଁ ପିଉ ନାହିଁ ତ ଆଜି ମୁଣ୍ଡଟା ଏତେ ଜୋରରେ ପେନ୍ ହେଉଥିଲା ଯେ ସେଥିପାଇଁ ଭାବିଲି ଯାଉଛି ଚା ଟିକେ ବନେଇକି ପିଇଦେବି ମୋର ଟିକେ ସିଲେଇ କାମ ଥିଲା ବୋଲି ମୁଁ ସିଲେଇ କାମ କରୁଥିଲି ତ ମୋ ଗୋଲୁନା କହିଲା କି ମା ମୁଁ ଭଜା ଭାଜି ଦିଏ ଆମେ ପଖାଳ ଖାଇବୁ କାହିଁକି ରାତିରେ ଆମର ପଖାଳ ଖାଇବାର ଥିଲା ତ ପିଲାମାନେ ସ୍କୁଲରୁ ଦୁଇବେଳେ ଖାଇଥିଲେ ତ ସେମାନେ କ'ଣ ଖାଆନ୍ତି କ'ଣ ନାହିଁ ମୁଁ ଜାଣିନି ସେଥିପାଇଁ ମୁଁ ତାଙ୍କୁ ସନ୍ଧ୍ୟାବେଳେ ମୁଠେ ମୁଠେ ପଖାଳ ଦେଇଦିଏ ଖାଇବାକୁ ତ ଗୋଲୁନା କହିଲା ଆଜିର ଭଜାଟା ମୁଁ ଭାଜିବି ବୋଲି ତ ସିଏ ଭାଜୁଛି ଆଉ ଆମ ଝିଅ ତା ପାଖରୁ ଦେଖିକି ଶିଖୁଛି କେମିତି ଭଜା ହୁଏ ତ ତାପରେ ସିଏ କହୁଛି ଯେ ମୁଁ ଶିଖି ସାରିଲା ପରେ ମୁଁ ତାପରେ ଭାଜିବି ଗୋଲୁନ ଭଜା ଭାଜି ସାରିଲା ପରେ ଆମେ 3 ଜଣ ସାଙ୍ଗ ହୋଇକି ପଖାଳ ଖାଇଦେଲୁ ସେ ଦୋକାନରୁ ଆସିନଥିଲେ ତାଙ୍କ ପାଇଁ ରୁଟି ଆଉ ଭଜା ରଖିଦେଲୁ ଆଉ କ୍ଷୀର ଅଛି ସେ ରୁଟି ଭଜା କ୍ଷୀର ଲଗାଇ ଖାଇଦେବେ ତାପରେ ମୁଁ ପୁଣି ବସିଗଲି ମୋର ସିଲେଇ କାମ କରିବାରେ କାହିଁକିନା ମୁଁ ସବୁଦିନ ରାତିରେ ହିଁ ସିଲେଇ କରେ ମୁଁ ଜାଣିଛି ରାତିରେ ସିଲେଇ କରିବା ମନା ତାପରେ ବି ମୋତେ ଦିନରେ ଟାଇମ୍ ହୁଏନି ସିଲେଇ କରିବା ପାଇଁ ସେଥିପାଇଁ ମୁଁ ରାତିରେ ସିଲେଇ କରେ ମୁଁ ତ ସିଲେଇ କାମ ଏଠି କରୁଛି କିନ୍ତୁ ମୋ ଗୋଲୁନ ଆଉ ଆମ ଝିଅ 2 ଜଣ ତ ମୋବାଇଲରେ କ'ଣ ଗୋଟେ ମାରିବାରେ ବ୍ୟସ୍ତ ଗୁଲୁନାର କାଲି ସନ୍ଡେରେ ବାର୍ଥଡ଼େ ଅଛି ତ ସେଥିପାଇଁ ସେ ଯେହେତୁ ଜନ୍ମଦିନ ତା'ର ଅଛି ନା ତ ସେ ବସି କ'ଣ ତା ଫଟୋ ସବୁ ଏଡ଼ିଟ୍ କରୁଛି ତ 11:00 ହେଇଗଲେ ସିଏ ବି ଯାଇକି ଶୋଇପଡ଼ିବ ମୋର ଦିନର ରୁଟିନ୍ ତ ଏମିତି ଭାବେ ଥିଲା ତ ମୋ ଭିଡ଼ିଓଟାକୁ ଶେଷ କରିବା ଟାଇମ୍ ଏବେ ଆସିଗଲାଣି ମୁଁ ମୋ ଭିଡ଼ିଓଟାକୁ ଏଇଠି ହିଁ ଶେଷ କରୁଛି ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ ଭଲ କମେଣ୍ଟ ଗୋଟେ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯେମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ